ତଣ୍ଟରେ ଲାଗିଯିବ ଯେ ଆରାମରେ ଖା ବାଘ ସିଂହ ସିଂହ ଏମିତି ଖାଏ କେମିତି ଖାଏ ସିଂହ ଖାଲି ହାଉ ହାଉ କି ନା ଖାଏ ଆରାମରେ ଖାଏନି ବସିକି ଚାମଚରେ ସିଂହ ଚାମଚରେ ଖାଆନ୍ତିନି ହେଲା ହାତ କି ତାଙ୍କ ଗୋଡ଼ରେ ବି ନାହିଁ ମୋର ହାତ ଅଛି ତୁ ହାତରେ କେମିତି ଖାଇବୁ ହଁ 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 କି ଖାଇବୁ ହଁ ହଁ ଶାନ୍ତି ରେଖା ଶାନ୍ତି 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 Thank you.
ଭଜା ବି ପୁରା ରେଡି। ଏଟା ଆମେ ମାନେ ମୁଁ ପଖାଳରେ ଖାଇବା ପାଇଁ ଏମିତି ବନେଇଛି। ଏଇ ଭଜାଟା ନା ପଖାଳରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଯେତେବେଳେ ବି ମୁଁ ପଖାଳ କରେ ଚିକେନ୍ କଷା ଅପେକ୍ଷା ଏମିତି ଭଜା କରେ, ତ ଏଇ ଭଜାଟା ହିଁ ବେଶୀ ଟେଷ୍ଟ ଲାଗେ ପୁରା। ଏଟା ତ ହେଇଗଲା, ଟିକେ ଧନିଆ ପତ୍ର ପକେଇଦେବି, ବାସ୍ ପୁରା ରେଡି। ଆଉ ଏଠି ପଖାଳଟା ଏମିତି ଆଜି ଚିକେନ୍ ଭଜା ପଖାଳ ଏମିତି ସବୁ ଖିଆଯିବ। ଏଇଟା ରସୁଣ ପକେଇଦେବି, ବହୁତ ବଢ଼ିଆ ଲାଗେ ଏମିତି ପଖାଳ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଯେଉଁ ଲେମ୍ବୁ ପତ୍ର ଆଉ ଧନିଆ ପତ୍ର ଏମିତି ସବୁ ପକେଇକିରି ପଖାଳ କରିକି ଖାଇବେ ନା କେତେ ସୁନ୍ଦର। ଯେଉଁ ଲେମ୍ବୁକୁ ଏମିତି ଚିପୁଡ଼ି ଦେବି ପୁରା ରସ, ଗୋଟେ ଲେମ୍ବୁ ପୁରା ଦେଇଦେବି ଏଠି। ଆମ୍ବ କଷି ଅଦା ଏମିତି ସବୁ ପକେଇ ଦେଇକି ନା ତାକୁ ପୁରା ଏମିତି ଚକଟି ଦେବେ ପୁରା ଏମିତି, ପୁରା ଭାତ ସହିତ ଏମିତି ପୁରା ମାନେ ମିଶାଇ ଦେବେ ବଢ଼ିଆ ସେ। ଆପଣ କଞ୍ଚା ଲଙ୍କା ବି ଦେଇକିରି ପୁରା ପଖାଳରେ ଚକଟି ଦେବେ, ଏତେ ସୁନ୍ଦର ଟେଷ୍ଟ ଆସେ ନା। ମୋ ପୁଅ ଖାଇବ ବୋଲି ପଖାଳ ପୁଅ ଖାଇବ, ସେଥିପାଇଁ ମୁଁ ଲଙ୍କାଟା ଦେଉନି, ମାନେ ଲଙ୍କା ଦେଇକି ପୁରା ଚକଟି ଦେବେ। ଆମ ଏଠି ଆଇସ୍ ପକେଇ ଦେଇଛି, ଭାତଟା ଟିକେ ମାନେ ଗରମ ଅଛି ତ, ବେଶୀ ଗରମ ନାହିଁ, ହାଲକା ହାଲକା ଉଷୁମ ଅଛି, ଟିକେ ଆଇସ୍ ପକେଇ ଦେଇଛି ବଢ଼ିଆ ଲାଗିବ ବୋଲି। ଆଜି ହେଇଆସିଲେ ଏମିତି ସୋରିଷ ପକେଇଦେବା, ଗୋଟେ ଚାମଚ ପକେଇଦେବା ପୁରା ପୁରା ଫୁଲ୍ ଚାମଚ, ତାକୁ ଏମିତି ଗୋଳେଇଦେବା। ଆଉ ବେଶୀ ଆଳୁଟାକୁ ସିଝେଇବେନି, ଟିକେ ଟିକେ ମାନେ ବହୁତ ସିଝିଗଲେ ଏତେ ଟେଷ୍ଟ ଆସେନି, ଟିକେ ଅଳ୍ପ।
तोर नाही मामार मामार किछि नाही मामा खाले जायतिला तो संगे तू सब नेगी आइछि ओ आ मार्केट रु आसला पर तो पूरा थक्का लागले एते समय बुली बुली थक्का लागला आ आज हम कोन सब नेगी आछु सब चल देखा देखिया कोन सब तोर नेगी आछु तीन तीन टा चिप्स नेगी आछि प्रिंगल्स एटा होछि देखि भी देखैबु ହଉ ତୋ ଡ୍ରେସ୍ ଗୁଡା କଣ ଆଣିଛୁ ଦେଖା ସମସ୍ତଙ୍କୁ ଯା ସବୁ ଢାଳିଲା ପୁରା ସାଇଜ ହେଇକି ପଡିଯାଇଛି ଏଟା ଗୋଟେ ପ୍ୟାଣ୍ଟ ଏଟା ଗୋଟେ ଟ୍ରାକ୍ ସୁଟ୍ ଏଟା ଆଉ ଗୋଟେ ଟ୍ରାକ୍ ସୁଟ୍ ଆଉ ଏଇଟା କେମିତି ହେଇଛି ହଁ ଏଇଟା ଗୋଟେ ୟେଲୋ ଟା ଆଉ ଗୋଟେ ଆସିଥିଲା ନା ବାବା ହଁ ସେଇଟା ଗେମ୍ ଏଇଟା ବି ବହୁତ ମସ୍ତ କଲର୍ଟା ନା ସକ୍ସ ଆଉ ଏଇଟା ହେଉଛି ମୋ ମାସ୍କ ମୋର ଆଉ କିଛି ଆସିନି ଏଇଟା କେବଳ ଏଇଟା ଗୋଟିଏ ହିଁ ମୋର ଆସିଛି ଏଇଟା ମୋର ଦେଖ ଆଉ ପିନ୍ଧିକି ଦେଖେଇବୁ ପୁରା ଚାଲି ସନ୍ଧ୍ୟାରେ ଥିଲା ପ୍ରିଙ୍ଗଲ ସକାଳ ଥିଲା ଚିକେନ ଆଜି ଏନା ଥିଲା ପ୍ରିଙ୍ଗଲ ଆଉ ଡିନରରେ ହବ ଅଣ୍ଡା ଚପ୍ ଆଲୁ ଚପ୍ ଚାଲ ଚାଲ ଏବେ ବନେଇବା ଚାଲ ଚାଲ ବନେଇବା ଚାଲ ଅଣ୍ଡା ଚପ୍ ଏଇଟା ଦେଖାଲେ ଗୋଲା ଫୁଲ ଫୁଟୁଛି ଏଠି ନା ମୋ ଆଳୁ ଆଳୁଚପ ଆଉ